हाँ साଙ୍ଗମାନେ ଆଉ ଏକ ନୂଆ ବ୍ଲଗ୍କୁ ଏବେ ସକାଳ ସକାଳ ମୁଁ ଉଠିଲି। ଉଠିକି ଏନୁ ଜଷ୍ଟ ଉଠିକି ଦେଖିପାରୁଥିବେ ମମାଙ୍କ ଅସ୍ଥି ଏଇଠି ପୋତିଛି। ଦେଖିପାରୁଥିବେ ଘର କରିକି ଗୋଟେ କୁଳିଆ କରିକି ପୋତିଛି। ଦେଖିପାରୁଥିବେ ଏଇଠି ଚାହା ପାଣି ଚୁଡ଼ା ହରିକା ଦେଇ ସାରିଲେଣି। ସେ ଖାଇସାରିଲେଣି। ଆଉ ମୁଁ ବି ଚାହା ଚୁଡ଼ା ଖାଇସାରିଲିଣି। ଦେଖିପାରୁଥିବେ ତାର ବାରି। ଏବେ ଚାଲ ଦେଖିବା ଘର ଆଡ଼େ ରୋଷେଇ କ'ଣ କରୁଛନ୍ତି ମମାକୁ ଦେବା ପାଇଁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏବେ ମୁଁ ଘରକୁ ଆସିଗଲି। ଚାଲନ୍ତୁ ଦେଖିବା। ଏଠି ପରିବା କଟା ଆସୁଛନ୍ତି, ନାନା ଆମର କାଟୁଛନ୍ତି। ଦେଖିପାରୁଥିବେ ଏଠି ଭାତ ବସିଛି, ଜଣେ ବସିଲା ବସି ଭାତ। ଏଠି ପରିବା କଟା ଆମର ଚାଲିଛି, ନାନୀ କାଟୁଛନ୍ତି। ତ ଦେଖିପାରୁଥିବେ ଇଏ ଆମର ଘର। ଆମ ଘର ଦେଖିପାରୁଥିବେ ଏ କୁକୁଡ଼ା ଚିଆଁ ଅଛନ୍ତି, ତା ଭିତରେ 20ଟା ଚିଆଁ ଅଛନ୍ତି। ଅଙ୍ଗନବାଡ଼ି ମିଳିଥିଲା ଭାଇର ଆମର ମିଶିକି 20ଟା ଚିଆଁ ଅଛି। ୟା ଭିତରେ ଦାନା ପକେଇ ଦେଇ ସେ ଚଳୁଛନ୍ତି। ଦେଖିପାରୁଥିବେ ଇଏ ହେଲା ମୋ ରୁମ୍। ଇଏ ହେଲା ମୋ ରୁମ୍। ଦେଖିପାରୁଥିବେ ସେପଟେ ଆଉ ଗୋଟେ ରୁମ୍ ଅଛି ଭିତର ପଟେ। ଏଠି ମୁଁ ଚଳୁଛି, ସେଟା ମୁଁ ଶୋଉଛି ସେ ଗଳିରେ। ଏଇଟା ଆମ ସାଇକେଲ 2ଟା ଏଠି ଅଛି। ଚାଲନ୍ତୁ ପଦାରେ ଦେଖିବା, ଆଉ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଏମିତି ସେଇଟା ଗୋଟେ ରୁମ୍ ଆମର କନ୍ଧିଆଡ଼େ ଅଛି। ଇଆଡ଼େ ଚପଲ ବି ପିନ୍ଧି ସାରେ ମୁଁ। ଦେଖିପାରୁଥିବେ ଆସିଗଲି। ଏଇଠି ଆମର କାଲି ଟିକିତ ହାଣ୍ଡି ବସିଥିଲା, ଯେଉଁଠି ଆମେ କାଲି ଟିକିତ ଭାତ ଖାଇଲୁ। ଏଇଠି ରୋଷେଇ ହେଇଥିଲା, ଆପଣ ତ ଦେଖିପାରୁଥିବେ। ପଥର 3ଟା ପକେଇକି ଚୁଲି କରିଥିଲୁ। ଇଏ ଆମ ମମାଙ୍କ ଘର। ଯିଏ ମଲେ ଆମର ମମା ବାବା ମାମା ମଲେ। ବାବା ମାମା ଆମର କେହି ନାହାନ୍ତି, ସମସ୍ତେ ଚାଲିଗଲେଣି ଅଲରେଡ଼ି। ଆଉ କେହି ନାହାନ୍ତି, ମୋର ବୋଉ ବି ନାହାନ୍ତି। ଦେଖ ତାଙ୍କର ଘର ଏମିତି। ଦେଖନ୍ତୁ ବାଉଁଶ ବାଡ଼ି ଖଣ୍ଡେ ମୁଁ ହାଣିକି ଆଣିଛି। ଆରି ଏବେ ମଲାବେଳେ ଲୋକମାନେ ଯେଉଁ ମରନ୍ତି ବାଉଁଶ ବାଡ଼ି ଧରନ୍ତିନି, ମୁଁ ବି ଧରିଛି ଆଣିଛି। ବାଉଁଶ ବାଡ଼ି ହାଣିକି ଆଣିଛି। ଏବେ ୟାକୁ ସାଇଜ୍ କରିକି ଗୋଟେ ଜାତିରେ କଣ୍ଟା ବାଡ଼ିବା। ଆପଣ ତ ଜାଣିଥିବେ ବାଉଁଶ ବାଡ଼ି କଣ୍ଟା ବାଡ଼ାନ୍ତି। ଚାଲନ୍ତୁ ସାଇଜ୍ କରିକି ଗୋଟେ କଣ୍ଟା ବାଡ଼ିବା। ଛୋଟେଇଦବା ଟିକେ ବାଉଁଶକୁ, ଗୋଟେ କଣ୍ଟା ବାଡ଼ିବା। ଦେଖିପାରୁଥିବେ ଏବେ ମୁଁ ସାଇଜ୍ କରୁଛି। ସାଇଜ୍ ହେଇଗଲା। ଦେଖନ୍ତୁ ଏ ବାଡ଼ି, ଦେଖନ୍ତୁ ହେଲା କିରୋସିନି କଣ୍ଟା, ହେଲା ବାଉଁଶ ବାଡ଼ି। ତା ଉପରେ ଠିଆ କରିଦେଇକି ଏମିତି ସିଧା ଥୋଇକି କୁହନ୍ତି ବାଡ଼ିଆ ଭର୍ତ୍ତି କରି ତାଙ୍କ ଭିତରେ। ଦେଖନ୍ତୁ ଏମିତି ସିଧା କରିକି ପୋଜିସନରେ ବାଡ଼ିଆ ପାଇଁ, କେମିତି ବାଉଁଶ ନ ଫାଟିବ। ମୁଁ ଯେମିତି ବାଡ଼ୁଛି ଆପଣ କେତେବେଳେ ଏମିତି ସିଧା କରି ବାଡ଼େଇବେ। ଦେଖୁଥିବେ ପୁରା କଣ୍ଟା ପଶିଗଲା, ସମାନ ହେଇଗଲା। ଏବେ ଆମର ବାଡ଼ି ପୁରା ତୈୟାର ହେଇଗଲା। ଦେଖନ୍ତୁ ଫାଟିନି ବାଉଁଶ, ପୁରା ତୈୟାର। ମୋ ଲାଇଭ୍ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଦେଖିବାକୁ ଚାହିଁବେ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।